ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। 2026 ସମସ୍ତଙ୍କର ଭଲ ଯାଉ। ଆଉ ସକାଳୁ ଉଠିକି ପ୍ରଥମେ ମୁଁ ଘର ପୂଜା କରିଦେଇଥିଲି। ତାପରେ ଆମେ ରେଡ଼ି ହେଇକି ବାହାରି ଯାଇଛୁ ଜଗନ୍ନାଥ ମନ୍ଦିର ଯିବା ପାଇଁ। ଆଜି ଆମର ସେଇଠି ଭୋଗ ସାରିବୁ। ଆମେ ପ୍ରଥମେ ଆମେ ଜାଣିନଥିଲୁ କି ମାନେ ଏମିତି କିଛି ଏଇଠି ଜଗନ୍ନାଥ ମନ୍ଦିରରେ ଏମିତି ହେଉଛି। ତ 2 ଦିନ ପୂର୍ବରୁ ଆମେ ଯାଇଥିଲୁ, ତ ଜଣାପଡ଼ିଲା କି ନାଇଁ ସେଠି ଏମିତି ପ୍ରସାଦ ଦେଉଛନ୍ତି, ତା ପାଇଁ ବୁକିଂ କରିବା ପାଇଁ ପଡ଼ିବ। ତ ଏବେ ଆମେ ମନ୍ଦିର ପାଖାପାଖି ହେଇସାରିଲୁଣୁ। ଆଉ ଆଜି ଘରେ ପିକନିକ୍ କରୁଛନ୍ତି, ତ ହଜବେଣ୍ଡଙ୍କର ଟିକେ ମନ ଦୁଃଖ। ତାଙ୍କୁ ଟିକେ ପିକନିକ୍ ଫିଷ୍ଟ ଏମିତି କରିବାରେ ତାଙ୍କୁ ବେଶୀ ଇଚ୍ଛା। ଆଉ 2 ଦିନ ପୂର୍ବରୁ ଯେତେବେଳେ ଆମେ ଆସିଥିଲୁ ବୁକ୍ କରିବା ପାଇଁ, ତ ଏତିକି ଭିଡ଼ ନଥିଲେ, ବହୁତ କମ୍ ଲୋକ ନାଁ ଦେଇଥିଲେ। କିନ୍ତୁ ଯାଇକି ଦେଖିଲା ବେଳକୁ ଏତିକି ଲୋକ ଅଛନ୍ତି, ପୁରା ହିଁ ଭିଡ଼। ମାନେ କାର୍ ପାର୍କିଂ ପାଇଁ ବି ଜାଗା ନଥିଲା। ତ ଏବେ ଆମେ କାର୍ ପାର୍କିଂ କରିକିନା ଯିବୁ ମନ୍ଦିରକୁ। ଏଇଟା ଖଡ଼କିରେ ଅଛି। ଏଇଟା ବହୁତ ବଡ଼ ମନ୍ଦିରଟା। ତ ଏବେ ଆମେ ଜଗାକୁ ଦର୍ଶନ କରିବା ପାଇଁ ପଳେଇ ଆସିଛୁ। ଆଉ ଏତେ ଲୋକ ଭିଡ଼, କିନ୍ତୁ ଆଜି ଠାକୁର ବହୁତ ସୁନ୍ଦର ଦେଖାଯାଉଥିଲେ। ଏତେ ଫୁଲ, ମାନେ ପୁରା ହିଁ ଫୁଲରେ ଭର୍ତ୍ତି ଥିଲେ। ବେଶୀ ଟାଇମ୍ ସେଠି ରହିବା ପାଇଁ ଦେଉନଥିଲେ, କାହିଁକିନା ଲୋକ ବହୁତ ଗହଳି ହେଇଥିଲେ। ତ ସେମାନେ ପୁଷ୍ପାଞ୍ଜଳି ଦେଇକି ସାଙ୍ଗେ ସାଙ୍ଗେ ବାହାର କରିଦେଉଥିଲେ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ମୋର ତ 2025 ବହୁତ ଖରାପ ଯାଇଛି, ବହୁତ ହିଁ ଦେହ ଖରାପ ଥିଲା। 2026 ଭଗବାନ କରନ୍ତୁ ଭଲରେ ଯାଉ। ଆଉ ଏଇଟା ଆମେ ଆଉ ଗୋଟେ ମନ୍ଦିରକୁ ପଳେଇ ଆସିଛୁ, ମାନେ ତାର ହିଁ ପାଖରେ ଅଛି। ଆଉ ଏଇଠି ରାମ, ଲକ୍ଷ୍ମଣ, ସୀତା ଅଛନ୍ତି, ହନୁମାନ, ଦୁର୍ଗା ମା ଆଉ ଶିବ ବି ଅଛନ୍ତି, ଆଉ ଖଟୁଶ୍ୟାମ ବି ଅଛନ୍ତି। ଆଉ ଆମେ ଏବେ ଟିକେ ସବୁ ଠାକୁରକୁ ଦର୍ଶନ କରିକିନା ପୁଣି ଆମେ ଜଗନ୍ନାଥ ମନ୍ଦିର ଯିବୁ ଆଉ ସେଇଠି ଭୋଗ ସାରିବୁ। ସବୁ ଠାକୁରଙ୍କୁ ଟିକେ ଟିକେ ମୁଣ୍ଡିଆ ମାରିକି ମୁଁ ଏଇଟା ହିଁ କହୁଥିଲି, ଭଗବାନ ମୋତେ ଏତିକି ମାନେ ଷ୍ଟ୍ରଙ୍ଗ କର, ଯେଉଁଟାକି 2026 ମୋ ଲାଇଫ୍ରେ କିଛି ବି ସୁଖ ଆସୁ କି ଦୁଃଖ ଆସୁ, ମୁଁ ଷ୍ଟ୍ରଙ୍ଗ ହେଇକି ରୁହେ। ଏବେ ଆମେ ଏଇଠୁ ଦର୍ଶନ କରିକିନା ବାହାରିବୁ। ଏଠି ବି ବହୁତ ଭିଡ଼ ଥିଲେ, ମାନେ ବହୁତ ଲାଇନ୍ ଲାଗିଥିଲେ। ତାପରେ ଆମେ ପୁଣି ପଳେଇଗଲୁ ଜଗା ପାଖକୁ। ଆଉ ଏଇଠି ଏବେ ପୁଷ୍ପାଞ୍ଜଳି ଦେବା ପାଇଁ ସବୁ ରେଡ଼ି କରୁଛନ୍ତି। ପୁଷ୍ପାଞ୍ଜଳି ଦେଇକିନା ମୁଁ ଟିକେ ଖରାକୁ ଆସିଗଲି, କାହିଁକିନା ବହୁତ ଶୀତ ଲାଗୁଛି। ପୁନେରେ ତ ସାଙ୍ଗମାନେ ବହୁତ ଶୀତ ହେଉଛି। ଓଡ଼ିଶାରେ ଶୀତ ହେଉଛି କି ନାହିଁ କମେଣ୍ଟରେ କହିବେ। ଏଇଟା ବହୁତ ବଡ଼ ମନ୍ଦିରଟା। ଆଉ ଆର ବେକ୍ ସାଇଡ଼୍ରେ ଗୁରୁଦ୍ୱାର ବି ଅଛି। ମୁଁ କିଛି ଦିନ ପୂର୍ବରୁ ସର୍ଟସରେ ପକେଇଥିଲି ଗୁରୁଦ୍ୱାରର ବି। ତାପରେ ଏଇଠି ଆମେ ଟୋକେନ୍ ନେଇକି ପଳେଇ ଆସିଲୁ ଏବେ ଭୋଗ ସାରିବା ପାଇଁ। ବହୁତ ଲୋକ ଭିଡ଼ ଥିଲେ, ମାନେ ସେମାନେ ପ୍ରତି ବେଚ୍ରେ ମୋତେ ଲାଗୁଛି 40-50 ଜଣ ଲୋକ ବସୁଥିବେ। ଏଠି ମୁଁ ଆଉ ହଜବେଣ୍ଡ। ତାପରେ ଆମର ଭୋଗ ପଳେଇ ଆସିଥିଲା। ଆଉ ଭୋଗରେ ଥିଲା ଭାତ, ଡାଲମା, ଖଟା ଆଉ ଘାଣ୍ଟ ତରକାରୀ, ଆଉ ତା ସାଙ୍ଗକୁ କ୍ଷୀରି। କ୍ଷୀରି ଟିକେ ଲେଟ୍ରେ ଆସିଲା। ଖାଇକି ପୁରା ମନ ଶାନ୍ତି, ପେଟ ବି ଶାନ୍ତି, କାହିଁକିନା ଗୁରୁବାର ଥିଲା, ମୁଁ ସକାଳୁ କିଛି ଖାଇନଥିଲି। ତାପରେ ଏଇଟା ଆମେ ଖାଇକିନା ହାତ ଧୋଇକି ବାହାରକୁ ପଳେଇ ଆସିଲୁଣୁ। ଏବେ ଦେଖନ୍ତୁ ଆହୁରି ବି ଏତେ ଲୋକ ଅଛନ୍ତି ଖାଇବା ପାଇଁ। ତାପରେ ଏବେ ଆମେ ଘରକୁ ଯିବୁ। ଯାହା ହଉ ଟିକେ ଭଲ ଲାଗିଲା ନ୍ୟୁ ଇୟର୍ରେ। ଆମେ ତ କେବେ ଜାଣିନଥିଲୁ, ଆଉ ପୂର୍ବ ବର୍ଷ ତ ଆସିନଥିଲୁ। ଏଇ ବର୍ଷ କିନ୍ତୁ ମନ ବହୁତ ଶାନ୍ତି ଲାଗିଲା। ମନ୍ଦିରଟା ବହୁତ ବଡ଼, ମାନେ ଏଇଟା ବହୁତ ବଡ଼ ଜାଗାରେ ହେଇଛି। ତାପରେ ଏବେ ଆମେ ଘରକୁ ଯାଉଛୁ ସାଙ୍ଗମାନେ। ହଉ, ଆଜି ପାଇଁ ଏତିକି। Bye bye.